ବରଗଡ଼ ଜିଲ୍ଲା ଗୋବିନ୍ଦପାଲିରେ ଜମୁଛି ଧନଲକ୍ଷ୍ମୀଙ୍କର ପୂଜା। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ମାଙ୍କର ଦର୍ଶନ ପାଇଁ ପ୍ରତିଦିନ ଛୁଟୁଛି ଶହ ଶହ ଭକ୍ତଙ୍କର ସୁଅ। 32 ବର୍ଷରେ ପଦାର୍ପଣ କରିଛି ଏଠାରେ ମାଙ୍କର ପୂଜା। ଭକ୍ତିମୟ ପରିବେଶ ଭିତରେ ଏନେ ଅଧିକ ଆଲୋଚନା କରୁଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପାଇଁ ଉତ୍ସବ ମୁଖର ହୋଇଛି ଗୋବିନ୍ଦପାଲି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ମାଙ୍କର ପୂଜାର୍ଚ୍ଚନା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଛି। କାରଣ ଆଳତି ସମୟରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମାନେ ଆସିଛନ୍ତି। ପ୍ରଥମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ପୂଜକଙ୍କ ପ୍ରତିକ୍ରିୟା ନେବା। ରବିବାର ଦିନ କଳସ ଯାତ୍ରା ହେଲା। କଳସ ଯାତ୍ରା ସୋମବାର ଦିନ ତ ପୂଜା ଆରମ୍ଭ ହେଲା। ଷୋଡ଼ଶ ଉପଚାର ପୂଜା ଚାଲିଛି, ସବୁଦିନ ଚାଲିଛି ସେମିତି। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତି ହେଇଛି। ଭକ୍ତ ଭିଡ଼ ବହୁତ ପ୍ରବଳ ହିସାବରେ ଚାଲିଛନ୍ତି ଆଉ ପୂଜା ଆରାଧନା ବିଧି ବିଧାନରେ ନିୟମ କାନୁନରେ ଚାଲିଛି। ବହୁ ବର୍ଷ ହେଲା ମାଙ୍କର ଇଚ୍ଛାରୁ, ମାଙ୍କର ଆଶୀର୍ବାଦରୁ, ସମସ୍ତଙ୍କ ସହଯୋଗରୁ ମୁଁ ସମସ୍ତଙ୍କର ତରଫରୁ ଏଠି କର୍ତ୍ତା ରୂପେ ଆମେ ବସୁଛୁ, ମାଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ମାଙ୍କର ଆଶୀର୍ବାଦ ଆମର ଉପରେ ଅଛେ। ଆମର ଏ ପୂଜାଟା ଆଜି ପଞ୍ଚମ ଦିନରେ ଇଏ ହେଲା। ପଞ୍ଚମ ଦିନାତ୍ମକ ପୁରା ପୂଜା ହେଲା, ଯେନ୍ଟାକି ଷୋଡ଼ଶ ଉପଚାରରେ ପୂଜା ହେଇକରି, ପାର୍ଶ୍ୱ ଦେବାଦେବୀ ପୂଜା ହେଇକରି, ସମସ୍ତଙ୍କର ପୂଜା ହେବାର ପରେ ମାଙ୍କୁ ଅନ୍ନଭୋଗ ଲାଗ୍ସି। ନିଜକୁ ବହୁତ ଖୁସି ଲାଗୁଥିଲା, ମାନେ ସାକ୍ଷାତ ମାଙ୍କ ଦର୍ଶନ କଲା ଭଳି ଲାଗୁଥିଲା ମତେ। ଆଉ ଧୀରେ ଧୀରେ ଆମର ଏଇ ପୂଜାଟା ବଢତେ ଯାଉଛେ ଆଉ ସମସ୍ତଙ୍କୁ ଆଶୀର୍ବାଦ ମିଲୁଛେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉଛି, એટલે ବହୁତ ଖୁସି ଲାଗୁଛି। ସବୁ ବର୍ଷ ତ ମୁଁ ଆସେ ଏଠି ମାଙ୍କ ଦର୍ଶନ କରିବା ପାଇଁ ଆଉ ବହୁତ ଭଲ ଲାଗେ। ଧୀରେ ଧୀରେ ଆଗକୁ ବଢି ବଢି ଯାଉଛି ଆଉ ଭକ୍ତଙ୍କର ଭିଡ ବି ବହୁତ ହଉଛି, ଭଲ ଲାଗୁଛି। ମାଙ୍କର କୃପାରେ ତ ବହୁତ ପ୍ରତିବର୍ଷ ଇନୁ ଧନଲକ୍ଷ୍ମୀ ପୂଜା ହଉଛି, ଆମେ ଦେଖି ଆସୁଛୁ। ଭକ୍ତମାନେ ମାଙ୍କର କୃପାରୁ ବହୁତ ବଢିଆ ତାଙ୍କର ସାନ୍ନିଧ୍ୟ ଲାଭ କରୁଛୁ। ଆଜି ପୂଜାରେ କଣ ମାଗିଲେ ମାଙ୍କୁ? ମାଙ୍କର ତ ମାଗବାକୁ ମାକୁ ନାଇଁ ପଡେ, ମା ସବୁବେଳେ ତାଙ୍କ ଛୁଆର ସବୁ ଦୁଃଖ ବୁଝୁଛନ୍। ଦର୍ଶନ ଲାଗି ଆସିଛେ ଠିକ, ତାମାନେ ଆଳତି ଟାଇମ କେ ଆସିଛେ, ବହୁତ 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 ଖୁସ ଲାଗଲା। ଆଜି ବହୁତ କିଛି ମୁଇଁ ପାଇଲି ବୋଲି ମତେ ଲାଗଲା। ଆଜି ମା ସତେ କି ଆସି ଆସି ମତେ ଆଶୀର୍ବାଦ ଦେଇଛନ୍ ବୋଲି ଲାଗଲା ମତେ। ମୁଇଁ ସବୁ ବର୍ଷ ଅଟକିଛି କେବେ ଲକ୍ଷ୍ମୀ ପୂଜା ହେବା ଆଉ ଆମର ଦାଦା ଭାଇ ମାନେ ଆମକୁ ଡାକିବେ। ଆଉ ଆମେ ଇନୁ ବହୁତ ଏନ୍ଜୟ କରସୁଁ, ମାନେ ମାଙ୍କର ଆରତି ଶୁନି କରି, ତାକୁ ଦେଖି କରି, ମାଙ୍କୁ ସ୍ୱୟଂ ମାନେ ଯେନ୍ତା ଲାଗୁଛେ କି ଆମକୁ ମହାଲକ୍ଷ୍ମୀ ଆମେ ଆମକୁ ପ୍ରସାଦ ଦଉଛନ୍ ବୋଲି ଲାଗୁଛେ। ଏଇଟା 32 ନମ୍ବର ବର୍ଷରେ ପଦାର୍ପଣ ହୁଏ ଲକ୍ଷ୍ମୀ ପୂଜା। ଆଉ ଆମର ଏଇ କେଲକାଟାରୁ ଆମର ସୁଶ୍ରୀ ଷ୍ଟାଣ୍ଡ ବାଲା କାରିଗର ମାନେ ଡକେଇ କରି ଏଇଟା ମଣ୍ଡପଟା ସୁନ୍ଦର ଭାଷାରେ ସଜା କରିଛନ୍। ଆଉ ଏଇଟା 8 ଦିନ ଧରିକି ଏଇ ବର୍ଷ ପୂଜାଟା ଅଛି। ଶହ ଶହ ଭକ୍ତଙ୍କର ସୁଅ ଛୁଟୁଛି। ଆମେ କହିପାରିବା ଗୋବିନ୍ଦପାଲି ଠାରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଉତ୍ସବରେ ଭକ୍ତ ଏବଂ ଭଗବାନ ଏଠି ଏକାକାର ହୋଇଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋବିନ୍ଦପାଲି ଧନଦାତ୍ରୀ ଲକ୍ଷ୍ମୀ ମଣ୍ଡପରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।